ମୋ ମନ ଅଗଣାରେ ଜୀବନର ଅପରାହ୍ନେ ଖୁବ୍ ନିଛାଟିଆ ଲାଗେ। ବୁଲୁ ବୁଲୁ ଏକା ଏକା ଜନଗହଳି ରାସ୍ତାରେ ପଡ଼ି ଉଠି ଧାଉଁଥିବା ପତଙ୍ଗଟି ପରି ସ୍ମୃତିଗୁଡ଼ିକ ଖପ୍ ଖାପ୍ ଡେଇଁ ଆସନ୍ତି ସିଧା ମୋ ମନ ଅଗଣାକୁ। ଛାଇ ଆଲୁଅରେ ଖେଳୁ ଖେଳୁ ବାଦଲ ଫାଙ୍କରୁ ଅତୀତଟା ଖୁବ୍ ଭଲ ଥିଲା। ସାଉଣ୍ଡଟି ତୋଳି ନେଇ ବାହୁରେ ଚାପି ଧରିବାକୁ ବର୍ତ୍ତମାନଟା ଖୁବ୍ ଯନ୍ତ୍ରଣାଦାୟକ। ମନକୁ କ୍ଷତ ବିକ୍ଷତ କରେ, ପ୍ରତିଟି ମୁହୂର୍ତ୍ତରେ ରକ୍ତାକ୍ତ କରିଦିଏ ସାରା ଶରୀରକୁ ପିଟି ପିଟି କଣ୍ଟା ଚାବୁକୁରେ। ମନ ପକ୍ଷୀ ଜିଅନ୍ତା ଜଳୁଛି ଅଡ଼ୁଆ ପରିସ୍ଥିତି ଜୁଇରେ। ମୋ ବେଳର ବର୍ତ୍ତମାନର ବର୍ତ୍ତମାନ କେତେ ଯେ ଦୂରତା। ମାପୁ ମାପୁ ମୁଣ୍ଡ ଉପର ସୂର୍ଯ୍ୟଟା ଗଡ଼ିଗଲା ଅପରାହ୍ନର ସୀମା ଡେଇଁ। ଗୁରୁବାକ୍ୟ ଚଳଚଞ୍ଚଳ ଚିର ଜାଗ୍ରତ କରଯୋଡ଼ି ସମ୍ମାନ ଦେବାକୁ, ସବୁ ସହିବାକୁ ତୁଠ ପଥରଟି ପରି। କିନ୍ତୁ ହାୟ, ବର୍ତ୍ତମାନର ବର୍ତ୍ତମାନ ସ୍ଥାପିଛି ମୁଖାପିନ୍ଧା ଗୁରୁର ଆସନେ। ମୋ ଶିଷ୍ୟ ଶିଷ୍ୟାମାନେ ମୋତେ ହାତ ହଲାଇ ସମ୍ମାନ ଦିଅନ୍ତି ବାଏ ବାଏ ହାୟ ହାୟ କରି। ଧୂଆଁ ଫୁଙ୍କି ଯାଉ ଯାଉ ପିଚ୍ କରି ପାଟିରୁ ରଙ୍ଗ ପାଣି ପକାଇ ଦିଅନ୍ତି ନିଷିଦ୍ଧ ଇଲାକାକୁ। ବାସ୍ ସେଥିରେ ବି ଅଛି ସେମାନଙ୍କର ଛାତିଫୁଲା ଗର୍ବ। କେବେଠାରୁ ମାନବିକତା ସରି ମରିଗଲାଣି। ମିଳୁନି ତା ମୃତ ଶରୀର ଭଦ୍ରନମ୍ର ସରଳତା। ଇଚ୍ଛା ମୃତ୍ୟୁ ବରିନେଲେ ଅତ୍ୟାଧୁନିକ ସମାଧି ମନ୍ଦିର ତଳେ। କେବଳ ବଞ୍ଚିଛି ଏଠି ଅହଂନୀତି ଅହଙ୍କାର। ମାରଣା ରାଜନୀତି ଷଣ୍ଢକୁ ଅଡ଼େଇ ଅଡ଼େଇ ଅବାଟରେ ନେଉ ନେଉ ଭୁଜାଲିଟା କାମରେ ଲାଗିଯାଏ। ସଞ୍ଜ ନଇଁଗଲେ ପିସ୍ତଲରୁ ଭକ୍ ଭକ୍ କରି ଧୂଆଁ ଖେଳିଯାଏ ସାରା ସହର। ନିଶବ୍ଦ ଆଉ ନିସ୍ତବ୍ଧ ନିସ୍ତବ୍ଧ।